ମୁନ୍ନା ଶୋଭାକର ମେହେର ମୋବାଇଲ ଷ୍ଟୋର ଦୋକାନ ରାତି 14 ତାରିଖ ରାତି 15 ତାରିଖ ସକାଳୁ ଯେନ୍ ଚୋରି ହେଇଥିଲା 180 ପିସ୍ ଆମର ବଲାଙ୍ଗୀର ପୋଲିସ ବହୁତ ପରିଶ୍ରମ କରିକିରି ପହଲା ଦିନ ଏକା ଚେଷ୍ଟା କରିକିରି ଆଜି ରିକଭରି କରିଛନ୍ 113 ପିସ୍ ପୁରା ଟୋଟାଲ ମାନେ ଟୋଟାଲ ପୋଲିସ ସାର୍ ମାନେ ଲାଗିଥିଲେ ତାଙ୍କର ଲାଗି ଆଜି ବୋଲି ଏତେ ରିକଭର ହେଇପାରିଲା ଆଉ ମୁଁ ତାଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ ଦେଉଛେ ମାନେ କାହିଁକି ବିହାର ନୁ ରିକଭର ହେବାଟା କିଛି ଛୋଟ କଥା ନାହିଁ ସେ ପହିଲା ଦିନ ଏକା ସାର୍ ମାନେ ଜାଣିଲା ଦିନୁ ଜାଣିଲା ସେକେଣ୍ଡରୁ ଏକା ଲାଗିଥିଲେ ଯେ ପୁରା ରିକଭର ହେବାର ତକ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ 60-70 ପିସ୍ କ'ଣ ବାକି ଅଛେ ଆଜ୍ଞା ଆଶା ଅଛେ ପୁରା ମିଳିଯିବା ଆଜ୍ଞା ମାନେ ପୁରା ଲାଗିଛନ୍ ଏତେ କରିପାରିଲେନ ବାକିଟା ବି କରିଦେମୁ ବୋଲୁଛନ୍ ଯାହା ଆଶା ଅଛେ ପୁରା ରିକଭର ହେଇପାରବା।